ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ପାଇଁ ଅପେକ୍ଷା କରିଛି ଆଉ ଏକ ପ୍ରଳୟଙ୍କରୀ ବାତ୍ୟା। ଆଜିଠାରୁ ଆଗାମୀ 72 ଘଣ୍ଟା ଭିତରେ ଏକ ବଡ଼ ବାତ୍ୟାର ସାମ୍ନା କରିପାରେ ଓଡ଼ିଶା। ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଉପକୂଳ ତଥା ଉପକୂଳ ଓଡ଼ିଶା ଉପରେ ଏହି ବାତ୍ୟାର ଆଶଙ୍କା ଦେଖାଦେଇଛି। ଆସନ୍ତା 21 ଏବଂ 22 ତାରିଖରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଏହି ବାତ୍ୟା ସମୁଦ୍ର ପତ୍ତନ ଠାରୁ ପ୍ରାୟ 7.6 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ତେଣୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଉପକୂଳରେ ଏକ ଲଘୁଚାପ ସୃଷ୍ଟି କରିପାରେ। ବାତ୍ୟାର ପ୍ରଭାବକୁ ଲକ୍ଷ୍ୟ କରି ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି ସହରରେ ଦକ୍ଷିଣ ପଶ୍ଚିମ ଦିଗରେ ପ୍ରାୟ 10ରୁ 12 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ଘଡ଼ଘଡ଼ି, ବିଜୁଳି ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହା ବ୍ୟତୀତ ଆସନ୍ତା 22 ତାରିଖ ମଧ୍ୟରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ 20ରୁ 22 ତାରିଖ ମଧ୍ୟରେ ବାତ୍ୟା ଏକ ଲଘୁଚାପର ରୂପ ନେଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ବାତ୍ୟାକୁ ଲକ୍ଷ୍ୟରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ତେବେ ବାତ୍ୟାର ପ୍ରଭାବକୁ ଦେଖିବାକୁ ଗଲେ ଏହା ବେଙ୍ଗଲ ଉପକୂଳରୁ ଖୁବ୍ ଦୂରରେ ରହିଛି। ତେଣୁ କୋଲକାତାରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ। ଏହି ବାତ୍ୟାର ପ୍ରଭାବରେ ଓଡ଼ିଶା ସମେତ ତେଲେଙ୍ଗାନା ଏବଂ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ତେଣୁ ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମନା କରାଯିବା ସହିତ ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି।